ବର୍ଷର କରୋନା କଟକଣା ପରେ ଏଥର ଜମିବ ପ୍ରସିଦ୍ଧ କଟକ ବାଲିଯାତ୍ରା। ଚଳିତ ବର୍ଷ ବାଲିଯାତ୍ରାରେ ମୁଖ୍ୟ ଆକର୍ଷଣ ପାଲଟିବ ଭାରତୀୟ ନୌସେନାର ରଣକୌଶଳ ସହ ଲେଜର ଲାଇଟ୍ ଶୋ। 8 ତାରିଖ ଦିନ ଉଦ୍ଘାଟନୀ ଉତ୍ସବରେ ପ୍ରଥମେ ନୌସେନା ବ୍ୟାଣ୍ଡ ପ୍ରଦର୍ଶିତ ହେବ। ଏହା ସହ ମହାନଦୀରେ ରହିବ INS ଚିଲିକାରୁ ଆସୁଥିବା ନୌସେନା ଜାହାଜ, ଯାହାକୁ ସାଧାରଣ ଲୋକ ଯାଇ ଦେଖିପାରିବେ। ଜାହାଜ ଭିତରେ ବୁଲାଇବା ପାଇଁ ରହିବେ ନୌସେନା ଅଧିକାରୀ ଓ କର୍ମଚାରୀ। ଏହା ବ୍ୟତୀତ ସ୍ୱତନ୍ତ୍ର କିଓସ୍କ ଜରିଆରେ ପ୍ରଦର୍ଶିତ ହେବ 1971 ଭାରତ ପାକ୍ ଯୁଦ୍ଧରେ ନୌସେନାର ବୀରତ୍ୱର ଗାଥା। ଏଥିପାଇଁ INS ଚିଲିକାର ଅଧିକାରୀମାନେ ବାଲିଯାତ୍ରା ପଡ଼ିଆ ସହ ମହାନଦୀ ବୁଲି ଦେଖିଛନ୍ତି। ଏନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଗୋଟେ ଖୁସିର ବିଷୟ ହେଉଛି INS ଚିଲିକାକୁ ଆମେ କଣ୍ଟାକ୍ଟ କରିଥିଲୁ, କାରଣ ଆମର ଯେଉଁ ମ୍ୟାରିଟାଇମ୍ ଟ୍ରାଡିସନ୍ର ସେମାନେ ହେଉଛନ୍ତି ବର୍ତ୍ତମାନ ସେମାନେ ତାକୁ ପ୍ରେଜେଣ୍ଟ କରୁଛନ୍ତି ଏବଂ ସେମାନେ ମଧ୍ୟ ଆମ ସହିତ ଆସୋସିଏଟେଡ଼୍ ହେଉଛନ୍ତି। ସେମାନେ ତାଙ୍କର କଳାକୌଶଳ ମହାନଦୀର ଜଳରେ ପ୍ରଦର୍ଶନ କରିବେ। ବାଲିଯାତ୍ରାକୁ ଆସୁଥିବା ଲକ୍ଷ ଲକ୍ଷ ଦର୍ଶକଙ୍କୁ ନୂଆ ଅନୁଭୂତି ଦେବା ପାଇଁ ମହାନଦୀର ନୀଳ ଜଳରାଶିରେ ହେବ ଲେଜର ଲାଇଟ୍ ଶୋ। ସେଥିପାଇଁ ପରୀକ୍ଷାମୂଳକ ଭାବେ ମହାନଦୀରେ ଆରମ୍ଭ ହେଲା ଲେଜର ଲାଇଟ୍ ଶୋ। ବାଲିଯାତ୍ରାର ଐତିହ୍ୟ ଓ କଟକର କୀର୍ତ୍ତିରାଜି ଆଦିର ସର୍ଟ ଫିଲ୍ମ ପ୍ରଦର୍ଶିତ ହେବ ଲେଜର ଶୋରେ। ଏହା ସହ କଳିଙ୍ଗର ବୀର ଗାଥା ବି ସ୍ଥାନ ପାଇବ, ଯାହାର ଭରପୁର ମଜା ଉଠାଇବେ ବାଲିଯାତ୍ରାକୁ ଆସୁଥିବା ଦର୍ଶକମାନେ। ବର୍ତ୍ତମାନ ଯେଉଁ ଆମେ ଲେଜର ଲାଇଟ୍ ଦେଖିଲୁ, ବୋଧହୁଏ ପ୍ରଥମ ଥର ବାଲିଯାତ୍ରା ଆମେ ଦେଖିବାକୁ ପାଇବା ଏ ବର୍ଷ। ଆଉ ମୋ ଏକ୍ସପିରିଏନ୍ସରୁ ମୁଁ କହିବି ଦିସ୍ ଇୟର୍ ଗୋଇଂ ଟୁ ବି ଏପିକ୍। ଏ ବର୍ଷ ପୁରା ବାଲିଯାତ୍ରା ସମ୍ପୂର୍ଣ୍ଣ ଡିଫରେଣ୍ଟ ହେବ। ଆଉ ଯେହେତୁ ଲାଷ୍ଟ 2 ବର୍ଷ ହେଲା ଆମେ ଏନ୍ଜୟ କରିପାରୁନୁ, କଟକବାସୀ ସମସ୍ତେ ଭଲ ଭାବରେ ଏ ବର୍ଷ ଏନ୍ଜୟ କରିବା ପାଇଁ ମୁଡ଼୍ରେ ଅଛନ୍ତି ଏବଂ ଭଲସେ ଏନ୍ଜୟ କରିବେ ବୋଲି ଆମେ ଆଶା କରୁଛୁ। ଆଉ ଏ ବର୍ଷ ଏଇ ଲେଜର ଲାଇଟ୍ ମୋତେ ଲାଗୁଛି ସମ୍ପୂର୍ଣ୍ଣ ଭାବରେ ମୁଖ୍ୟ ଆକର୍ଷଣ ରହିବ। ନଭେମ୍ବର 8 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ କଟକ ବାଲିଯାତ୍ରା। ଚଳିତ ବର୍ଷ ପ୍ରଥମ ଥର ପାଇଁ ମହାନଦୀରେ ଲାଇଟ୍ ଓ ସାଉଣ୍ଡରେ ନାଚିବ ମହାନଦୀ ପାଣି। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅଭିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।